ପାଣି ମିଛ ପ୍ରଚାରର ସତ ଗୁମର। ହୀରାକୁଦ କାଳୁପଡ଼ାର ଲୋକେ ଖୋଲିଲେ ମିଛ ପ୍ରଚାରର ପୋଲ। ଡ୍ରେନ୍ ଭିତରେ ପାଇପ୍ ପକେଇକି ଲୋକଙ୍କ ଘରକୁ ଦବା, ଛିପ ଖକାର ନାଳ ନର୍ଦ୍ଦମା ବହୁତ ପ୍ରକାର ଅପରିଷ୍କାର ପାଇପ୍ଟା। ଦୂଷିତ ପାଣି ପାଇଁ ବ୍ୟାପିଥିଲା ଝାଡ଼ା ବାନ୍ତି। ଆକ୍ରାନ୍ତଙ୍କ ପରିବାର କହିଲେ ଶୁଦ୍ଧ ପାଣି ଯୋଗାଣର ସତ। ହଁ ପୁରା ପୁରା ଡାଉଟ କ'ଣ ଆଜ୍ଞା, ବଜରାଇ ନଗରରୁ ଆସିଲେ ଚାଲିକରି ପଡ଼ା ସାରା ଦେଖିଛନ୍ତି। ଡ୍ରେନ୍ ଭିତରେ ଯାଇଥିବା ପିଇବା ପାଣି ପାଇପ୍ର ପ୍ରମାଣ ଧରିଲା ଅର୍ଗସ ଟିମ୍। ଇଏ ହେଉଛି ପାଣି ପାଇପ୍, ଦେଖନ୍ତୁ ଏ ପାଣି ପାଇପ୍ ଫାଟିଛି ଏବଂ ଏଥିରେ ଟେପ୍ ଗୁଡ଼ିଆ ହେଇଛି, ଇଏ ପାଣି ଲୋକେ ପିଉଛନ୍ତି। ଫଟା ପାଇପ୍ରେ ବ୍ଲାକ୍ ଟେପ୍ ଗୁଡ଼ାଇ ଦାୟିତ୍ୱ ସାରିଦେଇଛି ପ୍ରଶାସନ। ବାରମ୍ବାର ଅର୍ଗସରେ ଖବର ପ୍ରସାରଣ ପରେ କିଛି ଜାଗାରେ ବଦଳିଲା ପାଇପ୍। ଠିକ ଦୁଇ ସପ୍ତାହ ତଳେ ହୀରାକୁଦରେ ଆତଙ୍କ ସୃଷ୍ଟି କରିଥିଲା ଡାଇରିଆ, ଆଉ ଏ ଆଜିର ଚିତ୍ର। ସବୁଠୁ ବେଶୀ ଆକ୍ରାନ୍ତ ହୋଇଥିବା କାଳୁପଡ଼ାର ଏ ଡ୍ରେନ୍ରେ ଯାଇଥିବା ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ର ପାଇପ୍କୁ ଦେଖନ୍ତୁ। ଫାଟିଥିବା ପାଇପ୍ରେ ବ୍ଲାକ୍ ଟେପ୍ ମରାଯାଇଛି, କେବଳ କିଛି ବ୍ଲିଚିଂ ପାଉଡର ପକାଇ ଦାୟିତ୍ୱ ସାରିଦେଇଛି ପ୍ରଶାସନ। ଏ ପଡ଼ା ଭିତରକୁ ଯେଉଁ ପିଇବା ପାଣି ସପ୍ଲାଏ ହେଉଛି ପାଇପ୍ ମାଧ୍ୟମରେ, ମୁଁ ତାର ବାସ୍ତବତା ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ଏଇଠି ଆପଣ ଦେଖନ୍ତୁ ବ୍ଲିଚିଂ ପାଉଡର ପଡ଼ିଛି, ବ୍ଲିଚିଂ ପାଉଡର ପକାଇ ପ୍ରଶାସନ ତାର ଦାୟିତ୍ୱ ସାରିଦେଇଛି। ସ୍ୱାସ୍ଥ୍ୟ ବିଭାଗ ସଚେତନ କରିଛି ଯେ ପାଣି ଫୁଟେଇ ପିଇବା ପାଇଁ କୁହାଯାଉଛି। ଏଇ ଯେଉଁ ପାଣି ଆପଣ ଦେଖୁଛନ୍ତି, ଆଗରୁ ସେ ଝାଡ଼ା ବାନ୍ତି ହେଲା ସେଦିନ ଛାଣିକିରି ନେଉଛନ୍ତି ପାଣିଟା। ପଡ଼ା ବୁଲିଲା ବେଳେ ଦେଖିଲୁ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା କାଲୁପଡ଼ାର ସବାରି ତନ୍ତୀ ଏବେ ବି ସୁସ୍ଥ ହୋଇନାହାନ୍ତି। ଦିନ ମଜୁରିଆ ମଥୁରା ଭଉଣୀର ଚିକିତ୍ସା ପାଇଁ ହନ୍ତସନ୍ତ ହେଉଛି। ହୀରାକୁଦ ଡାଇରିଆରେ ଚାରି ଜଣଙ୍କ ଜୀବନ ଗଲା, 288 ଆକ୍ରାନ୍ତ ହେଲେ। 22 ତାରିଖରେ କାଲୁପଡ଼ାର ମୁରଲୀଧର ନାଗ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ପ୍ରଥମେ ହୀରାକୁଦରେ ଏବଂ ପରେ ସେହିଦିନ ହିଁ ବୁର୍ଲା ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ତେବେ ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଥିଲା। 24 ତାରିଖରେ ଭେଜ୍ରାପାଲିର ଯୁଧିଷ୍ଠିର ଧରୁଆଙ୍କର ମୃତ୍ୟୁ ହେଲା। 27 ନ୍ୟୁ ମାର୍କେଟ ପଡ଼ାର ଯମୁନା ବେହେରା ଏବଂ 30 ତାରିଖରେ ବିମଳା ସୁନାଙ୍କର ମଧ୍ୟ ମୃତ୍ୟୁ ହେଲା। ଭୁବନେଶ୍ୱରରୁ ଯାଇଥିବା ଡାକ୍ତରୀ ଟିମ୍ ସର୍ଜମିନ୍ ତଦନ୍ତ କରି 24 ତାରିଖରେ ପ୍ରଥମ ମୃତ୍ୟୁ କଥା କହିଥିଲେ। ବର୍ତ୍ତମାନ ଆମ ପାଖରେ ଯାହା ଯାହା ଇନଫର୍ମେସନ୍ ଆମେ ପାଇକି ଆସିଥିଲୁ ଏଠିକି, ଆମର ଡାଇରେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଯେଉଁ ଆସିଛୁ ଏଠି, ହୀରାକୁଦ ଏରିଆରେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଛନ୍ତି ପାଖାପାଖି 170+ ପେସେଣ୍ଟ ଆକ୍ରାନ୍ତ ହୋଇଛନ୍ତି, ତା ଦେହରୁ ଜଣଙ୍କର ଡେଥ୍ ହୋଇଛି। ପରେ ଜିଲ୍ଲା ପ୍ରଶାସନ କିନ୍ତୁ ଦୂଷିତ ପାଣି ଏବଂ ଝାଡ଼ା ବାନ୍ତି ମୃତ୍ୟୁ କଥାକୁ ପାଏ ପାଏ ଉଡ଼ାଇ ଦେଇଥିଲା। ଯେଉଁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଦୂଷିତ ପାଣି ଯୋଗୁଁ ଝାଡ଼ା ବାନ୍ତି ବ୍ୟାପିଥିବା କହିଥିଲେ, ପରେ ବୟାନ ବଦଳାଇଲେ ଏବଂ ମୃତ୍ୟୁକୁ ଅସ୍ୱୀକାର କଲେ। କିନ୍ତୁ ଯେତିକି ଆମେ ପାଣି ସୋର୍ସରୁ କଲେକ୍ସନ କରିଥିଲୁ ସବୁ ଫିକାଲ କଣ୍ଟାମିନେସନ ଅଛି, ହେଇପାରେ କୋଉଠି ବାଟରେ ପାଇପ୍ ଫାଟିଛି, ଫିକାଲ କଣ୍ଟାମିନେସନ ହେଇଛି। ଜିଲ୍ଲାରେ ହୀରାକୁଦ ବ୍ୟତୀତ ଅନ୍ୟ କୌଣସି ଏପିଡେମିକ ଭଳି ସିଚୁଏସନ୍ ହେଇନାହିଁ, ଆମର ହେଲ୍ଥ ଟିମ୍ ରେଗୁଲାର ସର୍ଭିଲାନ୍ସରେ ଅଛନ୍ତି। ଜିଲ୍ଲା ପ୍ରଶାସନର ଏ ମିଛ ଉପରୁ ପରଦା ଉଠାଇଛନ୍ତି ମୃତ୍ୟୁବରଣ କରିଥିବା ପରିବାରର ସଦସ୍ୟ। ଝାଡ଼ା ବାନ୍ତି ରିଲେଟ୍ ହେଇଛି, ସାର୍ଟିଫିକେଟ୍ କାଗଜ ସବୁ ଅଛି। ସାର୍ ଆଣିନି, ସେଇଟା ଆଣିବି। ଆଚ୍ଛା, ସେ ପାଣି ଯୋଗୁଁ ଝାଡ଼ା ବାନ୍ତି ହେଲା ଏ କଥା କି କହିଲେ କି ଡାକ୍ତର? କହିଲେ ପାଣି ବିଷୟରେ ବହୁତ କିଛି ଖରାପ ହେଇଥିଲା। ଡାକ୍ତର କହିଲେ କେମିତି ମୃତ୍ୟୁ ହେଲା କ'ଣ? ଝାଡ଼ା ଟିକେ ଲାଗି, କେତେ ଦିନ? 4 ଦିନ ପଡ଼ିଲା ବୁର୍ଲା ମେଡ଼ିକାଲ। ହଁ, ତାପରେ ଆରୁ କଲେ କିଡ଼ନି ଖରାପ ହେଇଯାଇଛି ବୁଢ଼ୀ ବାବୁ। ପାଣି ପିଉଥିଲେ ତ ହେନ୍ତି ସବୁବେଳେ ସେଇ ପାଣି ପିଉଥିଲେ, ମୋତେ ଝାଡ଼ା ବଟିକା ଟିକେ ଆଣିଛ, ସେ ଝାଡ଼ା ବଟିକା ଆଉ ସେଲେନ୍ଟେ ଲଗାଇ ଦେଲି ଘରେ, ତାରୁ ତ ସିରିୟସ୍ ହତେ ଗଲେ। ତାପରେ ସମ୍ବଲପୁର ଗଲୁ ମେଡ଼ିକାଲ୍କେ, ମେଡ଼ିକାଲ୍ରେ ସନ୍ଧ୍ୟାବେଳକେ କହିଲେ ବୁର୍ଲା ଅଫର୍ କରିଦେଲେ। ଦୂଷିତ ପାଣି ଯୋଗୁଁ ଝାଡ଼ା ବାନ୍ତି ବ୍ୟାପିବାର ଖବର ପ୍ରସାରଣ ପରେ ଏବେ ପ୍ରଶାସନର ନିଦ ଭାଙ୍ଗିଛି। ୱାଟକୋର ସେମାନେ କହୁଛନ୍ତି ଗୋଟେ ମାସ ସମୟ ଲାଗିବ, କିନ୍ତୁ ଯେଉଁଠୁ ପାଣି ଆସୁଛି ସପ୍ଲାଏ ପାଣି ସେଠି ମଧ୍ୟ ବାରମ୍ବାର ଖବର ପ୍ରସାରଣ ପରେ, ଯେହେତୁ ସେ ଦୂଷିତ ପାଣି ସେଇଠୁ ଆସୁଥିଲା ସେଠି ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର, ତାକୁ ମଧ୍ୟ ସେଠି ସଫା କରିବା ପାଇଁ ପାଣି ପ୍ରୟାସ ଆରମ୍ଭ କରିଛି ପ୍ରଶାସନ। ସମସ୍ତଙ୍କ ଘର ପାଖରେ ଚେଞ୍ଜ କରିବା, ଯେଉଁ ପୁରୁଣା ପାଇପ୍ ଅଛି ସେ ପାଣି ପାଇପ୍ ଫାଟି ଯାଇଛି, ଆମେ ଦେଖୁଥିଲୁ କି ଜାଗାରେ। କାଲୁପଡ଼ାରେ ପିଇବା ପାଣି ପାଇଁ ବଦଳାଉଛି ପ୍ରଶାସନ। ସମ୍ବଲପୁର ମହାନଗର ନିଗମ ଅଧୀନରେ ଯାଉଛି ହୀରାକୁଦର କାଲୁପଡ଼ା, ଏଠି କାର୍ଯ୍ୟକାରୀ ହେଉଛି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନା। କିନ୍ତୁ ହୀରାକୁଦର ଝାଡ଼ା ବାନ୍ତି ଖୋଲିଦେଇଛି ସରକାରଙ୍କ ଶୁଦ୍ଧ ପିଇବା ପାଣି ଯୋଗାଣ ନେଇ ମିଛ ପ୍ରଚାରର ପୋଲ। ହୀରାକୁଦରୁ କ୍ୟାମେରାମ୍ୟାନ ଉମେଶ, ସଞ୍ଜୀବ ଏବଂ ସୁବ୍ରତଙ୍କ ସହ ଜ୍ୟୋତିନନ୍ଦ ଏବଂ ମଳୟ ଭୋଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆପଣଙ୍କ ପିଲାଟିର ପାଠପଢ଼ା
ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି, ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपण को आम भिडी भल लगा तेब आम चैनल को लाइक शेयर और सब्सक्राइब करने को जमा भी भूलु।